subscribe our channel BTV Odia and don't forget to press bell icon. ବିଶ୍ୱ ରକ୍ତଦାତା ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକ ଓଡ଼ିଶା ରକ୍ତ ଭଣ୍ଡାର ପରିଚାଳନା ସମିତି ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ଥାନୀୟ ତହସିଲଦାର ଅଶୋକ ମାଝି, ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ପଣ୍ଡା, ପୋଲିସ ଅଧିକାରୀ ସତ୍ୟଜିତ କଣ୍ଡେଲକର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରୁଥିବା ଆୟୋଜକ ଏବଂ ରକ୍ତଦାତାଙ୍କୁ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଭୁରି ଭୁରି ପ୍ରଶଂସା କରିଥିଲେ। ନିଶ୍ଚିତ ଭାବରେ ଯେନ୍ମାନେ ଉତ୍ସାହିତ ହୋଇକରି କଣ୍ଟାବଞ୍ଜିଙ୍କର ଲୋକମାନଙ୍କର ଜୀବନ ବଞ୍ଚାଇବାର ଲାଗି ଯେନ୍ମାନେ ଆଜି ଆସିକରି ରକ୍ତଦାନ କରିଛନ୍ତି ରକ୍ତଦାନ ଦିବସରେ, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ତାଙ୍କର ପରିବାରବର୍ଗ ସମସ୍ତଙ୍କୁ ନମସ୍କାର ଜଣାଉଛେ। ଭଲ ଉଦ୍ଦେଶ୍ୟ ନେଇ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଆଜି କଣ୍ଟାବଞ୍ଜି CSCରେ ଏଇଟା ଆୟୋଜନ କରାଯାଇଥିଲା ଏବଂ ଲୋକ ବଢ଼ି ଚଢ଼ି କରି ଉତ୍ସାହିତ ମା' ଭଉଣୀ ପିଲା ଝିଅମାନେ ସମସ୍ତେ ଆଜି ରକ୍ତଦାନ କରିବା ଲାଗି ଯାଉଛନ୍ ଏବଂ ରକ୍ତଦାନ ଦିବସରେ ସେମାନେ ଏଇମାନଙ୍କର ଲୋକମାନେ ପ୍ରେରଣା ନିଅନ୍। ଏହିଭଳି ଭାବରେ ଆମେମାନେ ସମସ୍ତେ ଯଦି ରୋଗୀମାନଙ୍କୁ ବା ଯେଉଁମାନେ ଏମର୍ଜେନ୍ସି କେସ୍ରେ ଆକ୍ସିଡେଣ୍ଟ ୟା କେଉଁ ସମୟରେ ଡେଲିଭରି କେସ୍ରେ ପଡ଼ିବେ, ରକ୍ତ ଆମର ବଞ୍ଚିଥିଲେ ରକ୍ତ ଭଣ୍ଡାରେ ଆମେ ସେମାନଙ୍କୁ ଦେଇକରି ତାଙ୍କର ଜୀବନ ବଞ୍ଚାଇ ପାରିବୁ। ଏବଂ ଆଉ ଥରେ ରକ୍ତଦାନ ଦିବସରେ ଆଜି ଯେଉଁ ଅର୍ଗାନାଇଜ୍ କରିଛନ୍ତି ଆମର CSCର ପଣ୍ଡା ବାବୁ, ତହସିଲଦାର ଆଜ୍ଞା ମିଶ୍ର ଆଜ୍ଞା, ଏବଂ ସମସ୍ତଙ୍କୁ ଧନ୍ୟବାଦ।